ମାମା ବାଟୁଟି ଚୁନ ଛୋଟ ହାତ ମରିଯାଇଛି କାଟି ନାଇଁ କରୁନୁ ତୁ ଆପଣ ମାନେ ଦେଖିବ ତ ହେଠି କେତେ ଛୋଟ ମାଛ ଆମର ଆସିଛି ଚୁନ ମାଛ ଆମ ତରକାରୀ କରି ଖାଇବୁ ଆପଣ ମାନେ ଦେଖିପାରୁଥିବେ କେତେ ଛୋଟ ମାଛ ଆଉ ମାଛ ଏଠି ଧରିକି ଆସିଥିଲେ ମୁଁ ଏଠି ମାଛ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ମାଛରା ହେଇଛି ଏଠି ମୋ ପୁଅ ଏଠି ବସି ପୁଅ ଦେଖି ମାଛ ଦେଖଉଛ ଛୋଟ ଛୋଟ ମାଛ ସେ ନବ ବୋଲି କହୁଛି ମାମା ମତେ ଆମର ସବୁ ବିଲ ମାଛ ଏହାକୁ ଆମର ସବୁ ବିଲରେ ସବୁ ପାଣି ହେଇଛି ବୋଲି ସବୁ ଧରୁଛନ୍ତି ଆମର ହେଇଠି ମାନେ ଆସିକି 2ଟା ହେଲାଣି ମାଛ ଧରିକି ଆସୁଛନ୍ତି ଆକୁ ଭାଜିଦେବୁ ରଖିଦେଲେ କାଲି ବେସର ଦେଇ କରିବୁ ନା କ'ଣ ଲାଗିବ ଟେଷ୍ଟ ଲାଗିବ ଭଲ ଲାଗିବ ଦେଖିପାରୁଥିବେ ମୋ ପୁଅ କେମିତି ଖେଳୁଛି ବାରିପଟେ ବସିକି ପୁଅ କେମିତି ମାଛ ଧରିକି ଏଠି ବସିଛି ସେଠି ବେଲାଟେ ହେବ ମାଛ ଏଇଠି ଛୋଟ ମାଛ ମୋ ପୁଅ ଧରିକି ବସିଛି ଛୋଟ ମାଛ ଏଇଠି ଟିକି ଟିକି ମାଛ ଦେଖନ୍ତୁ କେଡ଼ି କେଡ଼ି ହେଇଛି ବିଜା ଲାଗେ ଟିକି ଟିକି ମାଛ ଏ ବୋଲ ଖସିଗଲା ଦେଖିବ ତ ପ୍ରବଳ ମାଛ ଏଇଠି ଆମ ବିଲରୁ ଏଇଠି କେତେ ମାଛ ସବୁ ହେଇଛି ସବୁ ଧରିକି ଆସିଥିଲେ ଆମେ ଏଇଠୁ ରଖିଥିଲୁ କିଣିକି ତାଙ୍କ ଘରୁ ଆମେ ବିଲ ମାନଙ୍କରେ ଅଛି ଯେ ଆମେ ଯାଉନୁ ଜାଲ ପକେଇକି ନା କ'ଣ ପକେଇକି ସେ ଧରୁଛନ୍ତି ଦେଖିବ ତ କେତେ ମାଛ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ ଏଠି ମୋ ପୁଅ ତ ଖାଲି ଆକୁ ଖେଳୁଛନ୍ତି ଆଉ ଏଠି ବାରିପଟେ ଆମେ ବସିଛୁ ଏଠି ବାରିପଟ ଆମର ଏଠି ମୋ ପୁଅ ଏଠି ବସିଛି ଆମେ ଏଠି ବସି ମାଛ ତ ଦେଖିପାରୁଥିବେ